କାହିଁକି ଲୋକଙ୍କ ପାଖରେ ପହଞ୍ଚି ପାରୁନି କେନ୍ଦ୍ର ଟଙ୍କା? ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଆସିଥିବା ପ୍ରାୟ 2700 କୋଟି ଗଲା କୁଆଡ଼େ? ବାତ୍ୟା ୟସ୍‌ରେ ଲାଗିବ ତ ଏ ଅର୍ଥ, କାହିଁକି ଫନି କ୍ଷତିଗ୍ରସ୍ତ ପାଇନାହାନ୍ତି ସହାୟତା? ଓଡ଼ିଶା ପାଇଁ ବିପଦର ସାଥୀ ହେଲେ ପ୍ରଧାନମନ୍ତ୍ରୀ, ୟସ୍ ପାଇଁ ତତ୍କ୍ଷଣାତ୍ 500 କୋଟିର ପ୍ୟାକେଜ୍, ଏସ୍ଡିଆର୍ଏଫ୍ ଫଣ୍ଡରେ ଥିଲା 1198 କୋଟି। କେନ୍ଦ୍ର ସରକାର ଏପ୍ରିଲ 29 ତାରିଖରେ ଏସ୍ଡିଆର୍ଏଫ୍ ପାଣ୍ଠିକୁ ଅତିରିକ୍ତ 641,60,00,000 ପ୍ରଦାନ କରିଥିଲେ। ୟସ୍ ପାଇଁ 500 କୋଟି, ତା ପୂର୍ବରୁ କୋଭିଡ୍ ସହାୟତା ପାଇଁ ବିପର୍ଯ୍ୟୟ ପାଣ୍ଠିକୁ କେନ୍ଦ୍ର ସରକାର 333,80,00,000 ବି ଦେଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ବିପର୍ଯ୍ୟୟ ମୁକାବିଲା ପାଇଁ 2,673,40,00,000 ଉପଲବ୍ଧ ରହିଛି। ଏହି ଅର୍ଥରେ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଭିତ୍ତିଭୂମି ପୁନରୁଦ୍ଧାର ଠାରୁ ଆରମ୍ଭ କରି ପ୍ରଭାବିତ ହୋଇଥିବା ଲୋକଙ୍କୁ ସହାୟତା ମିଳିପାରିବ। କେନ୍ଦ୍ରର ଅନୁଦାନ ନେଇ ବିଜେପି କହିଛି ଅର୍ଥ ଅଭାବ ରହିବନି ରାଜ୍ୟକୁ। ଅନ୍ୟପଟେ କେନ୍ଦ୍ର ସରକାର ଯୋଗାଇ ଦେଇଥିବା ସହାୟତା ଅର୍ଥକୁ ତୁରନ୍ତ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଖର୍ଚ୍ଚ କରାଯାଉ ବୋଲି କଂଗ୍ରେସ କହିଛି। କେନ୍ଦ୍ର ସରକାର ସମ୍ବେଦନଶୀଳତା ଆଧାରରେ ସବୁବେଳେ ଓଡ଼ିଶାକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଅର୍ଥର ଅଭାବ ରହିବ ନାହିଁ ଏବଂ ତାର ମୁକାବିଲା କରିବା ପାଇଁ ସବୁବେଳେ ରାଜ୍ୟ ସରକାରଙ୍କୁ ସହଯୋଗ କରିଆସୁଛନ୍ତି। ତୁରନ୍ତ ସେ 500 କୋଟି ଯେଉଁ ଲୋକଙ୍କର ସବୁ କ୍ଷତି ହୋଇଛି, କ୍ଷୟକ୍ଷତି ହୋଇଛି, ତୁରନ୍ତ ତିଆରି କର। ଆଗ ଘର ଗୁଡ଼ା ଯେଉଁ ଭାଙ୍ଗିଛି ଆଗ ତିଆରି କର, ରାସ୍ତା ତିଆରି କର, ଲିଫ୍ଟ ପଏଣ୍ଟ କର, କେନାଲ ମରାମତି କର, ଏମ୍ଆଇ ମରାମତି କର, ସ୍କୁଲ ଘର ମରାମତି କର, ଲୋକେ ଥଇଥାନ ହୁଅନ୍ତୁ। ହେଲେ ଏତେ ସବୁ ପରେ ବି କେନ୍ଦ୍ର ସରକାରଙ୍କ ବିପୁଳ ସହଯୋଗ ଉପରେ ପ୍ରଶ୍ନ ଉଠାଇଛି ବିଜେଡି। ଯେହେତୁ କେନ୍ଦ୍ର ଉପରେ ବି ବୋଝ ରହିଛି, ତେଣୁ ଆମେ ଯେଉଁ ଗୁଡ଼ାକ ତୁଲେଇ ପାରିବୁ ତା ଉପରେ ବୋଝ କରିବାକୁ ଚାହିଁଲେନି, ବରଂ ଯେଉଁ ମଧ୍ୟମ ଯେଉଁ ବ୍ୟବସ୍ଥା, ମିଆଦୀ ବ୍ୟବସ୍ଥା, ଦୀର୍ଘମିଆଦୀ ବ୍ୟବସ୍ଥା, ତାକୁ କରିବା ପାଇଁ ତାଙ୍କର ସଠିକ୍ ଢଙ୍ଗରେ ତାକୁ କିଭଳି କେନ୍ଦ୍ର ଯୋଗଦାନ କରିପାରିବ ଭାରତ ସରକାର, ସେ ବିଷୟରେ ଅନୁରୋଧ କରୁଛି। ଯେତେବେଳେ ବି ଯେକୌଣସି ବିପର୍ଯ୍ୟୟ ହେଉ, ଓଡ଼ିଶାକୁ ଆଗୁଆ ସହାୟତା ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର, କିନ୍ତୁ କେନ୍ଦ୍ର ଦେଉଥିବା 1,000,000,000 କୋଟି ଟଙ୍କାର ପାଣ୍ଠିକୁ କେଉଁ ଦିଗରେ ଖର୍ଚ୍ଚ କରୁଛନ୍ତି ସେ ନେଇ ଏବେ ବି ଚିତ୍ର ଅସ୍ପଷ୍ଟ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।